ଓମ୍ ନମଃ ଶିବାୟ ସାଙ୍ଗମାନେ। ଆମେ ତ ହେଲୁ ଓଡ଼ିଶାର ଲୋକ। ଓଡ଼ିଶାରେ 12 ମାସରେ 13 ପର୍ବ ମନାଯାଇଥାଏ ଆଉ ତା ମଧ୍ୟରୁ ଶାମ୍ବ ଦଶମୀ ଗୋଟେ। ଆଉ ମୁଁ ହେଲି ବାଲେଶ୍ୱରର ଲୋକ, ତେଣୁ ଆମର ଶାମ୍ବ ଦଶମୀକୁ ସାତ ଘଡ଼ି ବୋଲି କୁହାଯାଏ। ସାତ ଘଡ଼ିରେ ମୁଖ୍ୟ ତା'ର ଘାଣ୍ଟ ତରକାରୀଟା ହେଇଥାଏ। ତାକୁ ଆମର ପଟକା ଆମ୍ବିଳା ବୋଲି କୁହାଯାଏ। ତା'ର ଏମିତି ନାଁ ଦିଆଯାଇଛି କାହିଁକିନା ସେଥିରେ ଦୁନିଆର ସବୁ ପ୍ରକାରର ପରିବା ପଡ଼ିବ। ତା ସହିତ ଖଟାରେ ତେନ୍ତୁଳି, କଇଁଆ, ସାଲମା, ଓଉ, ବୁଢ଼ା କଖାରୁ ସବୁ ପଡ଼ିଥାଏ। ଶାଗ ମଧ୍ୟ ପଡ଼ିଥାଏ। ଯେହେତୁ ଏଇଟା ବର୍ଷକୁ ଥରେ ବନାଯାଏ, ତେଣୁ ତା'ର ସ୍ୱାଦ ସେଇଦିନ ଯେମିତି ଲାଗେ, ଅନ୍ୟ କୌଣସି ଦିନ ସେମିତି ଲାଗେନି। ସେଇଥିପାଇଁ ପରା ମୁଁ ଭୁବନେଶ୍ୱର, ବାଲେଶ୍ୱର ଦୌଡ଼ି ଆସିଛି ପଟକା ଆମ୍ବିଳା ଖାଇବାକୁ। ଯେଉଁମାନେ ୟାକୁ ଖାଇ ନ ପାରନ୍ତି, ବହୁତ ମିସ୍ ମଧ୍ୟ କରନ୍ତି ଯେ। ଯେହେତୁ ଏଇଟା ବର୍ଷକୁ ଥରେ ବନାଯାଏ, ତେଣୁ ଗୋଟେ ବଡ଼ ବଡ଼ ଜାଗାରେ ବନାଯାଇଥାଏ। ଅଧିକ ପରିମାଣରେ ନିଜେ ଖାଇବା ସହିତ ବଣ୍ଟା ମଧ୍ୟ ଯାଇଥାଏ। ଆଉ ମୋର ସାନ ଭଉଣୀ ବାହାରେ ରୁହେ, ସିଏ ୟାକୁ ବହୁତ ମିସ୍ କରିବ ଭିଡ଼ିଓ ଦେଖିଲେ। ଯେହେତୁ ଏଠି ପୂଜା କରାଯାଏ, ତେଣୁ ତାକୁ ଟିକେ ସାଦା ଉପାୟରେ ବନାଯାଇଥାଏ। ଆଉ ତା'ର ମୁଖ୍ୟ ମସଲା ହେଉଛି ଆମ୍ବ କଷି ଅଦା। କାହାର କ'ଣ ପକେଇକି ପକାନ୍ତି ମୁଁ ତ ଜାଣିନି, ବନାନ୍ତି, କିନ୍ତୁ ଆମର ଆମ୍ବ ଅଦା ପଡ଼େ, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପଞ୍ଚଫୁଟଣ, ଜିରା ଗୁଣ୍ଡ, ଜିରା, ଲଙ୍କା ଗୁଣ୍ଡ, ଲଙ୍କା, ଟମାଟୋ ଦେଇକି ତା'ର ଛୁଙ୍କଟା ପ୍ରସ୍ତୁତ କରାଯାଇଥାଏ। ଆଉ ଯେହେତୁ ମୁଁ ଗୋଟେ ବଡ଼ ଜାଗାରେ ବନେଇଛି, ତାକୁ ଏମିତି ଛୋଟ କଢ଼େଇରେ ତା'ର ଛୁଙ୍କଟା ପ୍ରସ୍ତୁତ କରିକି ତାକୁ ସେ ବଡ଼ ଡିଗିଚିରେ ମୁଁ ଢାଳି ଦେଇଛି। ଏହାର ଗୋଟେ ପୂଜା ପ୍ରୋସେସ୍ଟା ମୁଁ ଆଉ ଗୋଟେ ଭିଡ଼ିଓରେ ବନେଇବି। ଯେହେତୁ ମୁଁ ଗାଁରେ ଅଛି, ମୁଁ ଟିକେ ଲେଟ୍ରେ ଭିଡ଼ିଓଟା ପକାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ରହୁଛି, ନମସ୍କାର।